ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ବିଜ୍ଞାନ ବହିର ପ୍ରଥମ ପାଠ ପ୍ରାକୃତିକ ଓ କୃତ୍ରିମ ପାଠ ଆଲୋଚନା କରିବା। ପ୍ରଥମେ ବୁଝିବା କୃତ୍ରିମ ବସ୍ତୁ କାହାକୁ କୁହାଯାଏ। ଯେଉଁ ବସ୍ତୁ ଗୁଡ଼ିକ ମଣିଷ ତିଆରି କରିଛି, ତାହାକୁ ଆମେ କୃତ୍ରିମ ଜିନିଷ ବା ବସ୍ତୁ କହୁ। ଉଦାହରଣ: ଟେବୁଲ, ଟିଭି, ଖଟ, ପେନ୍ ଇତ୍ୟାଦି। ଏବେ ଆମେ ଜାଣିବା ପ୍ରାକୃତିକ ବସ୍ତୁ ବା ଜିନିଷ କହିଲେ କ'ଣ। ଯେଉଁ ବସ୍ତୁ ଗୁଡ଼ିକୁ ମଣିଷ ତିଆରି କରିପାରେ ନାହିଁ ବା ଯେଉଁ ବସ୍ତୁ ଗୁଡ଼ିକ ଆମକୁ ପ୍ରକୃତି ଦେଇଛି, ସେହି ଜିନିଷ ଗୁଡ଼ିକୁ ଆମେ କହୁ ପ୍ରାକୃତିକ ବସ୍ତୁ ବା ଜିନିଷ। ଯେପରି କୁକୁର, ମାଛ, ମଣିଷ ଇତ୍ୟାଦି। ଦିଆଯାଇଥିବା ଚିତ୍ରରୁ କେଉଁ ଜିନିଷ ଗୁଡ଼ିକ ପ୍ରାକୃତିକ ଓ କେଉଁ ଜିନିଷ ଗୁଡ଼ିକ କୃତ୍ରିମ, ଆସ ଜାଣିବା। ପ୍ରଥମେ ଦିଆଯାଇଛି ଗୋଟିଏ କୂପର ଚିତ୍ର। କୂଅ ମଣିଷ ତିଆରି କରେ, ଏଣୁ କୂଅ ଗୋଟିଏ କୃତ୍ରିମ ଜିନିଷ। ଏହାପରେ ଦିଆଯାଇଛି ଅସରପାର ଚିତ୍ର। ଅସରପା ଗୋଟିଏ ପ୍ରାକୃତିକ ଜିନିଷ, କାରଣ ଏହାକୁ ମଣିଷ ତିଆରି କରିନାହିଁ। ଏହାପରେ ଗୋଟିଏ ନଲକୂପର ଚିତ୍ର ଦିଆଯାଇଛି। ନଲକୂପ ମଣିଷ ତିଆରି କରେ, ଏଣୁ ଏହା ଗୋଟିଏ କୃତ୍ରିମ ଜିନିଷ। ଏହାପରେ ଗୋଟିଏ ଗଛର ଚିତ୍ର ଦିଆଯାଇଛି। ଗଛ ଗୋଟିଏ ପ୍ରାକୃତିକ ଜିନିଷ। ଏହାପରେ ଗୋଟିଏ କୁକୁରର ଚିତ୍ର ଦିଆଯାଇଛି। କୁକୁର ଗୋଟିଏ ପ୍ରାକୃତିକ ଜିନିଷ, କାରଣ କୁକୁର ମଣିଷ ତିଆରି କରି ନାହିଁ। ଏହାପରେ ଗୋଟିଏ ସାଇକେଲର ଚିତ୍ର ଦିଆଯାଇଛି। ସାଇକେଲ ମଣିଷ ତିଆରି କରେ, ଏଣୁ ଏହା ଗୋଟିଏ କୃତ୍ରିମ ଜିନିଷ। ଏହାପରେ ଗୋଟିଏ ଝିଅର ଚିତ୍ର ଅଛି। ଝିଅକୁ ମଣିଷ ତିଆରି କରିପାରେ ନାହିଁ, ଏଣୁ ଏହା ଗୋଟିଏ ପ୍ରାକୃତିକ ଜିନିଷ। ଏହାପରେ ଗୋଟିଏ ମାଛର ଚିତ୍ର ଦିଆଯାଇଛି। ମାଛ ଗୋଟିଏ ପ୍ରାକୃତିକ ଜିନିଷ। ଏହାପରେ ପାହାଡ଼ର ଚିତ୍ର ଦିଆଯାଇଛି। ପାହାଡ଼କୁ ମଣିଷ ତିଆରି କରିନାହିଁ, ଏଣୁ ଏହା ଗୋଟିଏ ପ୍ରାକୃତିକ ଜିନିଷ। ଏହାପରେ ବାସନକୁସନର ଚିତ୍ର ଦିଆଯାଇଛି। ବାସନକୁସନ ମଣିଷ ତିଆରି କରେ, ଏଣୁ ଏହା ଗୋଟିଏ କୃତ୍ରିମ ଜିନିଷ। ଏହାପରେ ଗୋଟିଏ ଫୁଟବଲର ଚିତ୍ର ଦିଆଯାଇଛି। ଫୁଟବଲ ମଣିଷ ତିଆରି କରିଛି, ଏଣୁ ଏହା ଗୋଟିଏ କୃତ୍ରିମ ଜିନିଷ। ଏହାପରେ ବହିର ଚିତ୍ର ଦିଆଯାଇଛି। ବହିକୁ ମଣିଷ ତିଆରି କରେ, ଏଣୁ ଏହା ଗୋଟିଏ କୃତ୍ରିମ ଜିନିଷ।